ପୂଜା ଆମର ବାପା ଶୁଖୁଆ ମାଛ ଆଣିଥିଲେ, ଦେଖିପାରୁଥିବ ବସିକି ମାଛ ଶୁଖୁଆ ସବୁ କାଟିଦେଲେଣି। ହଳଦୀ ଲୁଣ ଗୋଳେଇକି ତାକୁ ଖରାରେ ଦିଆହେବ। ତା ସାଙ୍ଗରେ ଏପଟରେ ଆମର ବହୁତ ସାରା ମାଛ, ସେପଟରେ ଦେଖିପାରୁଥିବେ ବିଲେଇ ବି ଛକିଲାଣି। କାହିଁ କରି ମାଛ ଏତେ ଗୁଡ଼ା ଦେଖି ବିଲେଇ କୁକୁର ଗୁଡ଼ା ତାଙ୍କେ ଆଉ ସହିପାରୁନାହାନ୍ତି। ଦୁଇଟା କୁକୁର ବି ଜଗିଛନ୍ତି, ତା ସାଙ୍ଗରେ ଗୋଟେ ବିଲେଇ। ଏପଟେ ମୋ ଭାଉଜ କାଟୁଛି, ସେ ଚାରିପଟ ଦେଖିପାରୁଥିବେ କୁକୁର ବିଲେଇ ଛକିଛନ୍ତି। ତା ସାଙ୍ଗରେ ମୋ ପୁଅ ବି ଆସିକି ଦେଖୁଛି ମାଇଁ କ'ଣ କରୁଛୁ ବୋଲି। ଏତେ ସାରା ଆମର ଶୁଖୁଆ ମାଛ କଟା ହେଲା। ଇଏ କୁକୁରଙ୍କର ଭାରି ଆଶା, ସେ ଦେଖିପାରୁଛନ୍ତି କୁକୁର ଗୁଡ଼ା ଜଗିକି ରହିଛନ୍ତି, କେମିତି ଆମକୁ ଦୁଇଟା ଦେଇଦିଅନ୍ତେ କି ଆମେ ପାଟିରେ ପଡ଼ିଯାଆନ୍ତା। ସେଠି ବି ବିଲେଇ ବି ଖରା ଖାଉଛି ତା ସାଙ୍ଗରେ ମାଛ ଖାଇବ ବୋଲି। 2 ବସ୍ତା ଶୁଖୁଆ ଆସିଲା, ସବୁ ଢଳା ହେଇକି କଟା ହେଉଛି। ତାପରେ ଏଠି ମାଛ କଟା ହେବ। ଇଏ ଗୋଟେ ପଲିଥିନ୍ରେ ବି ରହିଛି, ଇଏ ଗୋଟେ ନୂଆ ଶୁଖୁଆ। ଆଉ ଇଏ ବି ଗୋଟେ ଦେଖିପାରୁଥିବ ଆମର ଦେଶୀ ଶୁଖୁଆ, କେତେ ସୁନ୍ଦର ହେଇଛି ଏ ଶୁଖୁଆଟା। ଭଜା ବି ହେଇଛି ଖାଇବା ପାଇଁ ପଖାଳର ହେଲେଣି। ଇଏ ବସ୍ତାଟେ ବି ରହିଛି କଟା ହେବା ପାଇଁ, ଦେଖିପାରୁଥିବେ। ଇଏ ବି ସେଇ ନମନାଞ୍ଜି ଶୁଖୁଆ। ଗୋଟେ ବିଲେଇ ଥିଲା ଦେଖିପାରୁଥିବେ, 2ଟା କୁକୁର, ଏପଟର 2ଟା ବିଲେଇ ଛକିଛନ୍ତି। ଆମକୁ ଟିକେ ମାଛ କି ଶୁଖୁଆ ଭାଗରେ ପଡ଼ୁ, ଯେହେତୁ 2ଟା ବସିଛନ୍ତି ଖରା ଖାଉଛନ୍ତି। ଏପଟରେ ଆମର ମାଛ ଶୁଖୁଆ କଟା ହେଉଛି। ଆମର ଟିଉସନ୍ରେ ଆସିକି ପହଞ୍ଚିଗଲେ। ଗୋଟେ ନିଏ ଅଧେ ନିଏ ବିଲେଇ, ଦେଖ 3-3ଟା ବିଲେଇ ଖାଲି ଛକିଛନ୍ତି ମାଛ କି ଶୁଖୁଆ ତାଙ୍କ ପାଟିରେ ଟିକେ ପଡ଼ିବା ପାଇଁ। ସବୁଠି ଏଇ ଶୁଖୁଆ ଭଲ, ଖାଲି ଟମାଟୋ ଦେଇ ଝାଲ କରିଦେବ, ପଖାଳ ନ ଉଠୁଥିଲେ ଉଠିବ। ତା ସାଙ୍ଗରେ ଟିକେ ନାଞ୍ଜି ନମନାଞ୍ଜି ମାଛ ବରଫର ପୁରା ଦେଖିପାରୁଥିବ କେମିତି ହେଇକି ରହିଛି। ମୋ ପୁଅ ତାର ଶୁଖୁଆ ଗୋଟେ ଧରିକି ଆସିକି ଖାଇଲାଣି। ବିଲେଇ ଶୁଖୁଆ ଖାଇବ ବୋଲି ଦେଖନ୍ତୁ ମରାମୁରି ବି ନାଗିଗଲେ। ତା ସାଙ୍ଗରେ ମରାମୁରି ବିଲେଇ ବି ନାଗିଗଲେ। ଦେଖନ୍ତୁ ବିଲେଇ ତାଙ୍କର ମରାମୁରି ନାଗିଛନ୍ତି ଶୁଖୁଆ ମାଛ ଖାଇବ ବୋଲି। ଜଣେ ଆମ ଚୁଲିର ଗଳିଗଲାଣି, ଜଣେ ଶୁଖୁଆ ଚୁଲାର ଗଳିଗଲାଣି। 4ଟା ଛୁଆ ଆମର ବିସ୍କୁଟ ଧରି ବସିଗଲେ ଟିଉସନ୍ରୁ ଆସିକି। ତା ସାଙ୍ଗରେ ଆମର ଦେଖିପାରୁଥିବେ କେତେ ସୁନ୍ଦର ବିସ୍କୁଟ ଇଏ ସବୁ ରହିଛି ବାଲିଚି। ଆମର ଯଦି ସେ ଭିଡ଼ିଓଟି ଭଲ ଲାଗିଥିବ ଲାଷ୍ଟରୁ ଫାଷ୍ଟଟା ଭିଡ଼ିଓଟି ଦେଖ କେମିତି ହେଇଛି ନିହାତି କମେଣ୍ଟରେ କହିବ। ଏତେ ସାରା ବିସ୍କୁଟ। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ସବସ୍କ୍ରାଇବ୍ ଗୋଟେ କରିବା। ତା ପାଇଁ ମୋ ପୁଅ ପାଇଁ 2ଟା ବିସ୍କୁଟ ନେଇ ଆସିନି ଖାଇବା ପାଇଁ। ବିସ୍କୁଟ ଧରିକି ବସିଗଲେ ଆମର।